कौन है बालिके बाबा मो दुख दूर करो बाबा मो दुख दूर करो कौन है बालिके मो नातुनी की 4 वर्ष परी 5 वर्ष हेलानी से खाई भलो से कथा कहि पारुनी कि चाली बुली पारुनी बाबा तार कोन किछि प्रतिकार नाही बाबा कौन कहू छु हां बाबा तार किछि प्रतिकार बताओ हां सिना भलो करी अछि अरे ताकू गोटे पूजा बसा को पड़िया रे ताकू मु देखि कहि परछि ताकू दशा पड़िथिलो दशा आलो मां पेटू ताकू दशा पड़िछि आलो तार प्रतिकार को केवल गोटे बड़ पूजार आयोजन करा गले करा जीवो बाबा जिंदगी पैसा खर्च होबा मु देबी हेले मो नातुनी की बाबा टिके ठीक करि दियो हो मालिके पैसा भारतीय मुद्रा प्रकाश कर तो 5000 500 45 टका 50 पैसा लागिबो पैसा खर्च हम मु देबी बाबा हेले मु तो सब किछि आनिनी हट्टो किछि आनिनी सेही भितरु के तू खाली दे दिले तो भलो होला हां बाबा मु किछि दउछु भारतीय मुद्रा या कर भारतीय मुद्रा या कर धर पका बाबा मोर सब पैसा नहीं गलो छे आमी बाकी आछिलो परे पूजा परे देई दबनु हेलो ता प्रतिकार पे मुद्रे घोड़ा लालो मुद्दा कटे रखिछि सेटा को भी चार्ज लागिबो तुमको तो एते पैसा देली आउ केते देबी ए घोड़ा लालो मुद्दा रख ए घोड़ा लालो मुद्दा रखियो से घोड़ा मन मुद्रा को प्रत्येक संक्रांति रे अत्यंत पोड़ा मोबिल रे ताकू गुड़े सेठरू करे बामा हाथ से मध्यम गोल रे होल्य अलकारी शल्य सलाकारी काम करे ता पूर्व गोटे मंत्रटे पढ़िबो उक्त मंत्रटी को उच्चारण करिबो मन दे के सुन तथा मंत्रटी हला बालक बालका हो बोला से बालका हो बोला से केना बालक बे बालकाई हे बालका हे हेलो एक काम कर जा लो पछ को जमा नहीं एक काम चली जा
ହଁ ବାଳିକେ ଶୀଘ୍ର ଚାଲି ଯାଅ ଏକା ମୁହଁରେ ଘରକୁ ଯିବ ଏକା ମୁହଁରେ ଆଜ୍ଞା ବାବା। ଶବ୍ଦ ମନ୍ଦ ଶୋଇପଡେ। ବାବା ବାବା କଣ ବାବା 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 ମୁଁ ବାବା ପୁରାଣ କର ମନ ବାଜା କରିଦେବି ପୁରାଣ ସେମାନେ ପଳେଇଲେଣି ମ। ହଁ ହଉ ଆଜି ପାଗଟା ଭଲ ଅଛି। ପାଗଟା ବି ଭଲ ଅଛି ମ। ହଁ ହଉ ଚାଲ ଚକିଆ ବଜାର ମିନା ବଜାର ବି ବୁଲି ଯାଇ ଆସିବା ଏଇଠି ଶୁଣୁଛ? କୁଆଡେ ଗଲ? ଆରେ ହଁ ଆସୁଛି ଆସୁଛି କଣ କହୁଥିଲ? ମୁଁ କଣ କହୁଥିଲି କି ଆମ ଝିଅଟାକୁ ଆସି 4 ବର୍ଷ ପରେ 5 ବର୍ଷର ହେଲାଣି, ହେଲେ ସେ ନା ଭଲରେ କଥା କହିପାରୁଛି ନା ଭଲରେ ଚାଲି ବୁଲି ପାରୁଛି। ଲୋକଙ୍କୁ ଦେଖିଲେ ଡରୁଛି। ଆମେ ଟିକେ ତାକୁ ମେଡିକାଲ ନେଇକି ଗଲେ ହୁଅନ୍ତା। ମେଡିକାଲ? ହଁ ହଁ ଚାଲ ଆମେ ତାକୁ ମେଡିକାଲ ନେବେ ଚାଲ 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 ହଉ ହଉ ଚାଲ। ଆସ ମ୍ୟାଡାମ ଭିତରକୁ ଆସିବେ। ନମସ୍କାର ମ୍ୟାଡାମ। ନମସ୍କାର। ହଁ କଣ ହେଇଛି ତମର? ମ୍ୟାଡାମ ଇଏ ଆମ ଝିଅ ଚନ୍ଦ୍ରା ଯାହାକୁ 4 ବର୍ଷ ପୁଣି 5 ବର୍ଷ ଚାଲିଲାଣି, ହେଲେ ସେ ଠିକ ସେ ଚାଲି ପାରୁନି କି ଠିକ ସେ ଖାଇ ପାରୁନି କି ଠିକ ସେ ଖେଳାବେଲା କରିପାରୁନି। ହେଲେ ତା ବୟସର ପିଲାମାନେ କେତେ କଣ କରିପାରୁଛନ୍ତି, ହେଲେ ଇଏ ଆମ ଚନ୍ଦ୍ରା କିଛି ବି କରିପାରୁନି। ଆଚ୍ଛା ଶୁଣ, ମୁଁ ତମକୁ କିଛି କ୍ୱେଶ୍ଚିନ୍ ପଚାରୁଛି, ତାର ଠିକ୍ ଠିକ୍ କରି ଆନ୍ସର ଦବ। ଆଜ୍ଞା ମ୍ୟାଡାମ। ଆଚ୍ଛା ଆପଣଙ୍କ ମ୍ୟାରେଜ ବେଳକୁ ଆପଣଙ୍କ ଏଜ୍ କେତେ ହେଇଥିଲା? ମୋର 43 ବର୍ଷ ମ୍ୟାଡାମ। ଆଉ ଆପଣଙ୍କ ୱାଇଫଙ୍କର? ଆଙ୍କର 32 ବର୍ଷ ମ୍ୟାଡାମ। ଆଉ ଆପଣଙ୍କ ୱାଇଫଙ୍କର ଡେଲିଭରିଟା କୋଉଠି ହେଇଥିଲା? ଘରେ ହେଇଥିଲା ମ୍ୟାଡାମ। ଚନ୍ଦ୍ରା ଏଠିକି ଆସ। ଗୁଡ୍ ଗାର୍ଲ। ଆଚ୍ଛା ଶୁଣ, ଆପଣ ଝିଅର କିଛି ବି ରୋଗ ହେଇନାହିଁ, ତାକୁ ସ୍ୱତନ୍ତ୍ର ଶିକ୍ଷାର ଆବଶ୍ୟକ ରହିଛି। ହେଲେ ସ୍ୱତନ୍ତ୍ର ଶିକ୍ଷା ସେଇଟା ପୁଣି କଣ? ହଁ, ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷା ହେଉଛି ସ୍ୱତନ୍ତ୍ର ବିଦ୍ୟାଳୟରେ ସ୍ୱତନ୍ତ୍ର ଉପକରଣ ଦ୍ୱାରା ସ୍ୱତନ୍ତ୍ର ପ୍ରଣାଳୀ ସହିତ ସ୍ୱତନ୍ତ୍ର ଶିକ୍ଷକମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ଦିଆଯାଏ ତାହାକୁ ଆମେ ସ୍ୱତନ୍ତ୍ର ଶିକ୍ଷା କହିବା। ହେଲେ ମ୍ୟାଡାମ ସେଇଟା ଆମେ କୋଉଠି ପାଇବୁ? ହଁ, ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି, ଯେମିତିକି ଆମ ନିକଟସ୍ଥ ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକ ଦୟାବିହାରୀ ଗ୍ରାମରେ ଅବସ୍ଥିତ ନିରାଞ୍ଚଳ ସେବା ପ୍ରତିଷ୍ଠାନ। ଆଉ ସେହି ନିରାଞ୍ଚଳ ସେବା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ପ୍ରତିଷ୍ଠାନ ମାନସିକ ଅନାଗ୍ରସର ବିଦ୍ୟାଳୟ। ଆଉ ହଁ, ମୁଁ ସେଠାକାର ଆଡ୍ରେସ୍ ଆପଣଙ୍କୁ ଦେଇଦେଉଛି।
ଆଜ୍ଞା ମ୍ୟାଡ଼ାମ୍। ଏନି ଡାଉଟ୍? नो डाउट मैम। ଓକେ ଆଉ ହଁ ମୁଁ ଭିତରେ କଣ୍ଟାକ୍ଟ ନମ୍ବରଟା ବି ଦେଇ ଦେଇଛି ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ମୋତେ କଣ୍ଟାକ୍ଟ କରିବେ ଆଉ आज्ञा मैडम। ଏବେ ଆସିବାର आज्ञा मैडम। ओ मैडम थैंक यू मैडम। ओ ମୁଁ ଆସୁଛି। ओ भाई ଭଲ ଲାଗେ ଶୁଣିଲ ଟିକେ ଶୁଣିଲ। ହଁ ଆରେ ଶୁଣିଲ। କହୁଥିଲ ଆରେ ଭାଇ ଭାଇ ଟିକେ ଆଡ୍ରେସଟା କହିଲ। ଆଗେ କହିଲ ତମର କୋଉଠା କୋଉଠୁ ଆଇଛ ଆମେ କଟକରୁ ଆସିଛେ। କେତେ ବାଟରୁ ଆଜ୍ଞା ସାର୍। କଣ କାମ ଥିଲା ଆଜ୍ଞା ଏ ଆଡ୍ରେସଟା ଟିକେ ଜାଣିପାରୁନ ତ ରାସ୍ତା କୁଆଡ଼େ ଜାଣିପାରୁନି। ଆଚ୍ଛା ଇଏ ଆଡ୍ରେସ ଆଜ୍ଞା ସାର୍। ଏଇଟା ପରା ଆମ ଗାଁ ଆଡ୍ରେସ ଏ ନୀଳାଚଳ ସେବା ପ୍ରତିଷ୍ଠାନ ଜାଣିନ ଆଜ୍ଞା କୋଉଠି କହିଲ ନୀଳାଚଳ ସାର୍। ଦୟା ବିହାର ଓ ଆଜ୍ଞା ଆଜ୍ଞା ମହାସ ବ୍ଲକ ପୁରୀ ଜିଲ୍ଲା ଏଇ ଗୋଟା ପରା ଓହୋ। ଗୋଟେ କାମ କର ଏଇଠୁ ସଡ଼କ 8 କିଲୋମିଟର ଆଗକୁ ପଳେଇବ ସେଇଠୁ ଡାହାଣ ପଟକୁ ଗୋଟେ ଗଡ଼ାଣି ଅଛି ଗୋଟେ ବ୍ୟାଙ୍କର ବୋର୍ଡ ଲାଗିଥିବ ଆଜ୍ଞା। ସେଇଠି ଗଡ଼ିବ 100-150 ଫୁଟ ଗଲା ପରେ ବାଁ ପଟେ ଗୋଟେ ବଡ଼ ଗେଟ୍ ଲାଗିଛି ଷ୍ଟିଲର ଆଜ୍ଞା। କୋଉଥର ଷ୍ଟିଲର। ହଁ ସେଇ ଷ୍ଟିଲ ଗେଟ୍ ପାଖରେ ଲେଖା ହେଇଥିବ NSP ତା ଅର୍ଥ ହେଲା ନୀଳାଚଳ ସେବା ପ୍ରତିଷ୍ଠାନ ଭାଇ ଆଡ୍ରେସ ସେଇଟା ମନେ ପକେଇକି ଯିବ ହେଲା ଭାଇ ଭାଇ ଥ୍ୟାଙ୍କ ୟୁ ଭାଇ। मैडम इधर को आइए। आज्ञा मैडम नमस्कार। କ'ଣ କହୁଛନ୍ତି मैडम ये आम झील चंद्रा जहाँ को 4 वर्ष बुढ़ी 5 वर्ष चलिले हेल्ले से ठीक से चली पारुनी कि ठीक से बुली पारुनी कि ठीक से हाथ हाथ में खाई पारुनी हेल्ले ता बयसर पिला माने केते कोन करि परछन्ती आमे ताको डॉक्टर को पाखु नेइथिले हेल्ले डॉक्टर कहले तार कौनसी प्रकार रोग नहीं तार कोन गुटे स्वतंत्र शिक्षार आवश्यकता रही ଓହୋ तेणु डॉक्टर को ए टेस्ट देले आपन पाखु आसीबा को कहले ଆପଣ ସମ୍ପୂର୍ଣ୍ଣ ସଠିକ ଜାଗାରେ ଆସିକି ପହଞ୍ଚିଛନ୍ତି आज्ञा मैडम। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣଙ୍କୁ କେବଳ ଚନ୍ଦ୍ରାରେ ଏଠି ଆଡମିସନ କରାଇବାକୁ ପଡ଼ିବ ତାପରେ ସେ ଚନ୍ଦ୍ରାରେ ସମସ୍ତ ଦାୟିତ୍ୱ ଆମର ଓ ଆମ ପ୍ରତିଷ୍ଠାନର आज्ञा मैडम। ଆପଣଙ୍କୁ କେବଳ ଆଡମିସନ ଫର୍ମରେ କିଛିଟା ସିଗ୍ନେଚର କରିବାର ଅଛି ଆସନ୍ତୁ ଟିକେ ସିଗ୍ନେଚର କରିବେ आज्ञा। ଆମ ଝିଅ ସତରେ ଭଲ ହେଇଯିବ ତ? ଆପଣ ନିଶ୍ଚିନ୍ତ ରୂପରେ ହୁଅନ୍ତୁ କିଛି ଦିନ ପରେ ଆସିକି ଦେଖିବେ ଚନ୍ଦ୍ରାର କିଭଳି ଉନ୍ନତି ହେଇଛି ଆଜ୍ଞା ମ୍ୟାଡ଼ାମ ତାହେଲେ ମ୍ୟାଡ଼ାମ ଚନ୍ଦ୍ରା ଦାୟିତ୍ୱ ଆପଣଙ୍କ ଉପରେ ଲାଗିଲା ମ୍ୟାଡ଼ାମ ଆପଣଙ୍କ ଉପରେ ଲାଗିଲା ଆଚ୍ଛା ରୀତା ମ୍ୟାଡ଼ାମ ଆଜ୍ଞା ମ୍ୟାଡ଼ାମ ଟିକେ ଅଫିସକୁ ଆସିଲେ ଆସିଲି ମ୍ୟାଡ଼ାମ ଆଜ୍ଞା ମ୍ୟାଡ଼ାମ କୁହନ୍ତୁ ଆମର ଆଜି ଗୋଟେ ନୂଆ ଷ୍ଟୁଡେଣ୍ଟର ଆଡମିସନ ହେଇଛି ତାର ନାଁ ହେଉଛି ଚନ୍ଦ୍ରା ତାକୁ ଟିକେ ସ୍କୁଲ ଭିତରକୁ ନେଇଯାଅ ମୋର କାମ ଅଛି ମୁଁ କିଛି ସମୟ ପରେ ଆସିବି ତାପରେ ଦେଖା ଦେଖି କରିବି ଆଜ୍ଞା ମ୍ୟାଡ଼ାମ ତାକୁ ଟିକେ ନେଇଯାଅ ଆଜ୍ଞା ମ୍ୟାଡ଼ାମ
लगी से की से Hello. Let's welcome to Chandra Sri Chandra on the stage to perform a dance on the behalf of Training Center on the behalf of World Disability Day. अरे कौन है राधा काहे एमिति रडी कर राखुछु काकू एई देखंतु आगो चंद्रमा कर पेपर रे फोटो बाहरिची काहे देखि देखि कोना तुलो देखि देखि रे देखि देखि अरे कौन देखिबो नाइला कौन देखिबो सब बेले तम नातुनी आ बहु पर कर कौन देखिबो नाइला तुम कौन देखिबो चार्ज गेट बहु एबा तपू अरे एबा हां बा चाची ए चंद्रमा पेपर चलो में पूरी जीवा ये तो से बात कर ना
ଆମ ଚନ୍ଦ୍ରାକୁ ଦେଖିକି ଆସିବା। ଚାଲ ରାଧା ଆସେ। ହଁ ବୋଉ କଣ ହେଲା? ବାବାରେ ମୁଁ ମୋ ଭୁଲ ବୁଝିପାରିଛି। ନା ଗୋଟେ ଭଲ ଶାଶୁ ହେଇପାରିଲି, ନା ଗୋଟେ ଭଲ ଜେଜେମା ହେଇପାରିଲି ରେ ବାବା। ମୁଁ ବି ତୁ ସହ ପୁରୀ ଯିବି ମୋ ନାତୁଣୀ ଚନ୍ଦ୍ରାକୁ ଦେଖିବାକୁ। ମତେ ଟିକେ ନେଇଯା ବାବା। ବୋଉ ଚାଲ ଚାଲ। ହଁ ଚାଲ। ମ୍ୟାମ୍ ଆମେ ଚନ୍ଦ୍ରାର ପରିବାର ଆସିଛୁ। ଦିଦି ନମସ୍କାର। ମ୍ୟାମ୍ ଆମେ ଚନ୍ଦ୍ରାର ପରିବାର ଆସିଛୁ ଚନ୍ଦ୍ରାକୁ ଦେଖା କରିବାକୁ। ବହୁତ ଦିନ ହେଲା ଚନ୍ଦ୍ରାକୁ ଦେଖିଲୁ ତ ସେଥିପାଇଁ ଦେଖିବାକୁ ଆସିବା। ଚନ୍ଦ୍ରାକୁ ନେଇକି ଆସିଲେ ନେଇକି ଯାଉଛି ମ୍ୟାମ୍। ତାଙ୍କ ପରିବାର ଲୋକ ଆସୁଛନ୍ତି ଦେଖା କରିବାକୁ। ଯିବା। ସମସ୍ତଙ୍କୁ ପ୍ରଣାମ କର। ଦେଖିଲେ ତ ଜଗା ବାବୁ, ଇଏ ଆପଣଙ୍କର ସେଇ ଚନ୍ଦ୍ର ତ? ହଁ ଇଏ ଆମର ଚନ୍ଦ୍ରା। ବହୁତ ବଦଳି ଯାଇଛି ବୋଧେ। ସିଏ ମୋ ଚନ୍ଦ୍ରା। ହଁ ସିଏ ଆମର ଅମାବାସ୍ୟାର ଚନ୍ଦ୍ର। ହଁ